କହିଥିଲେ ଆଗରୁ ଥରେ, କିଛି ଲୋକ ବିରକ୍ତ ହେଇଥିଲେ, ଶଶିକଳା ସିଣ୍ଡ୍ରମ୍, ଅନକନଷ୍ଟିଚ୍ୟୁନାଲିଟି, କୋଟେରୀ, ବ୍ୟାକ୍ଡୋର୍, ମ୍ୟାନିପୁଲେସନ୍, କରପ୍ସନ୍, ନିପୋଟିଜିମ୍, ଏଗୁଡ଼ାକର ରିଫ୍ଲେକ୍ସନ୍ ସମଗ୍ରର ପଲିଟିକାଲ ନାଁ କୋଲୋକାଲ ନାଁ ଥିଲା ଶଶିକଳା ସିଣ୍ଡ୍ରମ୍। ମୁଁ ସେଇପାଇଁ ତ ରଫ ଭାଇ, ନା ନା ନା, ମୁଁ ଏ ତ ମୋର ପ୍ରଶ୍ନ ନବୀନ ବାବୁଙ୍କୁ ହିଁ, ଏ ଯେଉଁ ପ୍ରଶ୍ନ ଯାକ ମୁଁ ପଚାରିଲି, ମୋର ପ୍ରଶ୍ନ, ମୁଁ ଓଡ଼ିଆ ଭାବେ ମୋର ଅଧିକାର ମୋର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଏ ପ୍ରସଙ୍ଗରେ ମୁଁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକର ସାଧାରଣ କର୍ମକର୍ତ୍ତା ଭାବେ ମୋର ଏ ପ୍ରଶ୍ନ, ପ୍ରଶ୍ନ ତ ନବୀନ ବାବୁଙ୍କ ପାଖରେ, ବିଷୟ ନବୀନ ବାବୁଙ୍କ ଉପରେ ନିର୍ଭର ଭାଇ, ବିଶ୍ୱ ସମ୍ବିଧାନକୁ ଭାଙ୍ଗିବାର ବିଷୟ ଥରେ ହେଇଛି। ଜଣେ ଲୋକ ଗୋଟିଏ ରାଜ୍ୟର ଟ୍ୟାକ୍ସ ପେୟର ମାନଙ୍କ ପଇସାରେ ଦରମା ପାଇବ, ଆଉ ପଛପଟ ଦରମା ଆସିକି ଦଳୀୟ ଲୋକ କହିବେ ଯେ ଆମେ ରାଜ୍ୟର ମାଲିକ, ଏଇଟା ଆକ୍ସେପ୍ଟେବୁଲ, ଏଇଟା 19 ହେଇନଥିଲା, 14 ହେଇନଥିଲା, ଏଇଟା ମୂଳ ଫର। ମୁଁ ବଡ଼ ଆବେଗର ସହକାରେ କହୁଛି, ବିଷୟ ବ୍ୟକ୍ତି ନୁହେଁ, ସମ୍ବିଧାନ ଯେଉଁମାନେ ଆମର ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ତିଆରି କଲେ, ସେତେବେଳେ ସେମାନେ 3 ଇନଷ୍ଟିଚ୍ୟୁସନ୍ ତିଆରି କଲେ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ୍, ଜୁଡିସିଆରି, 3 କାମ ବାଣ୍ଟିଲେ, ସେତେବେଳେ ଏତେ କଥା କରାଯାଇପାରିଥାନ୍ତା ନାହିଁ, ନାହିଁ ଏକ୍ଜିକ୍ୟୁଟିଭ୍ ଗୁଡ଼ାକ ହିଁ ମାଲିକ ହେବେ ଦେଶରେ। ଆଜି କ୍ରାଇସିସ୍, କନଷ୍ଟିଚ୍ୟୁସନାଲ କ୍ରାଇସିସ୍ ଆଡ଼କୁ ଓଡ଼ିଶା ବଢ଼ୁଛି, କାଲି ସକାଳେ ଡେମୋକ୍ରାସିର ରଫ ଭାଇ, ଆପଣ ମୁଁ ସବୁବେଳେ ଏକମତ ହେବା ଜରୁରୀ କିଛି ନାହିଁ, କିନ୍ତୁ ମୋ ସାଙ୍ଗରେ ଅସହମତ ହେଉଥିବା ଲୋକ ମୋ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଏ ଯେଉଁ ୟୁନିଟାରୀ ମଡେଲ ଅଛି ପାଖ ପଶ୍ଚିମବଙ୍ଗାଲ, ଏଇ ମଡେଲଟା ହିଁ ଚାଲିଥିଲା, କମିଟେଡ୍ ବ୍ୟୁରୋକ୍ରାସି। ଓଡ଼ିଶା 2 ଆଗକୁ ଗଲା କମିଟେଡ୍ ବ୍ୟୁରୋକ୍ରାସି ଜାଗାରେ, କୋଟେରୀ ବ୍ୟୁରୋକ୍ରାସି ଓଡ଼ିଶାର ପଲିଟିକାଲ ଲିଡରସିପ୍ଟାକୁ ମାଡ଼ି ବସିବା ପାଇଁ ଚାହୁଁଛି, ଦ୍ୟାଟ୍ ଇଜ୍ ଦ ଫାର୍ଷ୍ଟ ଟାଇମ୍ ଇନ୍ 2024। ମୁଁ ଏପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏହି ସାର୍ବଜନିକ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ମହାଶୟ ଏ ବିଷୟରେ ସ୍ପଷ୍ଟତା ଆଣିବା ଦରକାର। ତେବେ ଏଗୁଡ଼ାକ 14 ନଥିଲା, 19 ନଥିଲା, ପ୍ରସଙ୍ଗ ଥିଲା ବିକାଶର, ସେତେବେଳେ ଆମେ ଆପତ୍ତି କରିଛୁ, ପ୍ରସଙ୍ଗ ଥିଲା ଡେଭଲପମେଣ୍ଟ, ସେତେବେଳେ ଆମେ ଆପତ୍ତି କରିଛୁ। ଲୋକ ଯେତିକି ପାରିଲେ ଆମକୁ ଧୀରେ ଧୀରେ ବିଜେପିକୁ ଅଂଶଗ୍ରହଣ, ମୁଁ କୃତଜ୍ଞ ଓଡ଼ିଆ ଲୋକଙ୍କ ପାଖରେ, ଆମକୁ 3 ପାର୍ଟିରୁ ଆଜି ସେମାନେ 2 ପାର୍ଟିରୁ 19 କରିଲେ, ଏଥିରେ 1 କରିବେ ମୁଁ ପୁରା ବିଶ୍ୱାସ କହୁଛି। କିନ୍ତୁ 24 ଇଲେକ୍ଟ ଯେଉଁ ବିଷୟଟା ଆପଣ କହିଲେ ନା, ମୁଁ ବଡ଼ ଦାୟିତ୍ୱ ନେଇ କହୁଛି, ଅନକନଷ୍ଟିଚ୍ୟୁସନାଲ, ଆଣ୍ଟି ଡେମୋକ୍ରାଟିକ୍ ଆଣ୍ଡ ଅନଏଥିକାଲ, ବୋଧେ ଭାରତବର୍ଷରେ ପ୍ରକାର ସୁଆଙ୍ଗ କେବେ ହେଇନଥିବ କେଉଁଠି। ମୁଁ ତେଣୁ କହୁଛି, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।